ଆଜି ସନ୍ଧ୍ୟା 6 ସମୟରେ ଶ୍ରୀମତୀ ରଶ୍ମିତା ଦାସ ସ୍ୱାମୀ ପ୍ରଶାନ୍ତ ଦାସ ଘର କାଶୀପୁର ଥାନା ବରୁଆ ଜିଲ୍ଲା ଯାଜପୁରଙ୍କ ରିପୋର୍ଟ ଉପରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି, ଯାହାକି ମାହାଙ୍ଗା ଥାନା କେସ୍ ନମ୍ବର 92/2020 ଅଟେ। ଏହି ରିପୋର୍ଟ ଉପରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ଗଣଦୁଷ୍କର୍ମ କରିଥିବା ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଯେଉଁ ନାବାଳିକା ଅଛନ୍ତି ତାଙ୍କର ଡାକ୍ତରୀ ମାଇନା ହେବ, ତାଙ୍କ କୋର୍ଟରେ ଉପସ୍ଥାପନା କରାଯିବ ଏବଂ ତାଙ୍କର ବୟାନ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ କରାଯିବ। ବର୍ତ୍ତମାନ ତଦନ୍ତ ଅବ୍ୟାହତ ଅଛି, ମୁଖ୍ୟ ଅଭିଯୁକ୍ତକୁ ଆମେ ଅଟକ ରଖିସାରିଛୁ, ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଆଶା ପ୍ରକଟ କରୁଛୁ। ଏଥିରେ ପ୍ରାୟ 3-4 ଜଣ ସମ୍ପୃକ୍ତ ଅଛନ୍ତି, ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଲରେଡ଼ି ଅଟକ ରଖିସାରିଛୁ ଏବଂ ତଦନ୍ତ ଅବ୍ୟାହତ ରହିଛି, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବୁ ବୋଲି ଆମେ ଆଶାବାଦୀ ଅଛୁ। ମୁଖ୍ୟ ଅଭିଯୁକ୍ତ ତାଙ୍କ ଘରୁ ଗିରଫ ହୋଇଛନ୍ତି। ତଦନ୍ତ ଅବ୍ୟାହତ ରହିଛି, ଆପଣ ରିପୋର୍ଟ ସନ୍ଧ୍ୟା 6 ବେଳେ ରିପୋର୍ଟ ହୋଇଛି। ରିପୋର୍ଟ ହେବା ମାତ୍ରେ ଆମେ ମୁଖ୍ୟ ଅଭିଯୁକ୍ତକୁ ଆଣିକି ଅଟକ ରଖିଛୁ ଏବଂ ତଦନ୍ତ ଅବ୍ୟାହତ ଚାଲିଛି। ତଦନ୍ତରେ ସବୁ କିଛି ପର୍ଦ୍ଦାଫାସ ହେବ, ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସମସ୍ତଙ୍କୁ ଗିରଫ କରାଯିବ। ସବୁ ତଦନ୍ତ ଚାଲିଛି, ଏଥିରେ ଝିଅର ମାଆଙ୍କର ସମ୍ପୃକ୍ତି ଅଛି କି ନାହିଁ, ତାଙ୍କର ପ୍ରସାଦନରେ ଏକ ଗଣଦୁଷ୍କର୍ମ ହୋଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ସାଙ୍ଗେ ସାଙ୍ଗେ ପ୍ରାଥମିକ ତଦନ୍ତରୁ କିଛି କୁହାଯିବ ନାହିଁ, ତଦନ୍ତ ସରିଲା ପରେ ତାଙ୍କ ମାଆଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ମଧ୍ୟ ଆମେ ପରିପ୍ରକାଶ କରିବୁ।